ଏବେବେ ଆଉ କିଛି ବଡ଼ ଖବର, ଯାହାକି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏପ୍ରିଲ 29ରୁ ମେଟ୍ରିକ୍ ପରୀକ୍ଷା। ତେବେ ଜାଣି ରଖନ୍ତୁ ଏଥର କେମିତି ଛାତ୍ରଛାତ୍ରୀ ଦେବେ ପରୀକ୍ଷା ଓ କେମିତି ହେବ ମୂଲ୍ୟାଙ୍କନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମହାମାରୀର ପ୍ରକୋପ କମିଥିବା ବେଳେ ଚଳିତ ବର୍ଷ ହେବ ମାଟ୍ରିକ୍ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ହେବ ମେଟ୍ରିକ୍ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷା ନିଜ ସ୍କୁଲରେ ହେବ, ନିଜ ସ୍କୁଲରେ ନହେଲେ ପାଖ ସ୍କୁଲରେ ପରୀକ୍ଷା ହେବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିୟୋଜିତ ହେବେ। ମାଟ୍ରିକ୍ ପରୀକ୍ଷା କେମିତି ହେବ ମୂଲ୍ୟାଙ୍କନ ଜାଣି ରଖନ୍ତୁ। 3 ପଦ୍ଧତିରେ ହେବ ମେଟ୍ରିକ୍ ପରୀକ୍ଷା ମୂଲ୍ୟାଙ୍କନ। 2 ବିକଳ୍ପ ଓ 1 ନୂତନ ମୂଲ୍ୟାୟନ ପଦ୍ଧତିରେ ହେବ ମୂଲ୍ୟାଙ୍କନ। ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କର 2 ଗୁଣ। ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2ର ନମ୍ବର 2 ଗୁଣ କରାଯିବ। ତୃତୀୟ ପଦ୍ଧତି ଇଣ୍ଟରନାଲ୍ ଆସେସମେଣ୍ଟରୁ 20%, ସମେଟିଭ୍ 1ରୁ 30% ଓ ସମେଟିଭ୍ 2ରୁ 50% ନିଆଯାଇ ନମ୍ବର ହିସାବ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ଥିବ ତାହା ଚୂଡ଼ାନ୍ତ କରାଯିବ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏପ୍ରିଲ 29ରୁ ମେ 6 ହେବ ମାଟ୍ରିକ୍ ପରୀକ୍ଷା। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ବଡ଼ ଖବର। ଆଗକୁ ମାଟ୍ରିକ୍ ପରୀକ୍ଷାକୁ ନେଇ ନୂଆ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।